ସେଥିରେ ସେ କହୁଛନ୍ତି ରାୟପୁରରେ ପୋଲିସ ତାଙ୍କୁ କହିଛି ଯେ ସୁରକ୍ଷିତ ଅଛି। ରାଜେନ୍ଦ୍ର ବାବୁ ଏଇଠି ଦୁଇ ତିନୋଟି କଥା ଉଠୁଛି ଯେ ଯଦି ରାୟପୁର କଥା ପୋଲିସ ଏବେ ମନା କରୁଛି ସେ ଦିଗରେ ତଦନ୍ତ ହେଇଛି ନା ନାହିଁ ସ୍ପଷ୍ଟ କରୁନାହିଁ, ତାହେଲେ ଏଠି ବିରୋଧୀ ଯେଉଁ ଅଭିଯୋଗ କରୁଛନ୍ତି ତାର ସତ୍ୟତା ଅଛି ବୋଲି ବୁଝାଯିବ ନା ବୁଝାଯିବ ନାହିଁ? ଆପଣଙ୍କର ତାର ମା ବାପ ମାନେ ବି ତ ଷ୍ଟେଟମେଣ୍ଟ ଦେଇଥିଲେ ଯେ ମୋର ଝିଅ କେବେ ରାୟପୁର ଯାଇନି କହିକରି, ସେ ବାଇଟ ବି ଆପଣ ବିରୋଧୀକୁ ଶୁଣନ୍ତୁ ନା। ନାଇଁ, ଏଇଟା ପରବର୍ତ୍ତୀ ସମୟରେ ଯେଉଁ ଅଭିଯୋଗ ହେଉଛି ଯେ ତାଙ୍କୁ ସେଠି ଯାଇକି ପୁଣି ବୁଝା ଯାଇଛି, ତାପରେ ତାଙ୍କ ବୟାନ ପରିବର୍ତ୍ତନ କରିଛନ୍ତି। ତୋର ବଡ଼ ବାପା କାଣା ଷ୍ଟେଟମେଣ୍ଟ ଦେଲେ ଅଲଗା କଥା, ନିଜର ମା ବାପ ମାନେ ତ ବି ଷ୍ଟେଟମେଣ୍ଟ ଦେଇଛନ୍ ନା କେ ସେ ରାୟପୁର ଯାଇନି କେବେ କହିକରି। ଠାକୁର ବାବୁ ଆପଣ ଖାଲି ପଞ୍ଚାୟତ ଚୁନାଓରେ ଭୋଟ ନେବା ପାଇଁ ଲୋକଙ୍କୁ ଭ୍ରମିତ କରିବା ପାଇଁ ଏ ସବୁ ଧନ୍ଦା ଚଲେଇଛନ୍ତି, ବନ୍ଦ କରନ୍ତୁ। ତାଙ୍କର ମା ବାପା ନିଜେ ମନା କରିଛନ୍, କେବେ ଆପଣ ରାଜନୀତି କରନ୍ତୁ ନାହିଁ। ବିଜେଡି ଶାସନରେ ମହିଳା ବିପଦରେ ସେଇଟା ତ ସାମ୍ନା କରନ୍ତୁ, ବିଜେଡି ଶାସନର ମହିଳା ବିପଦରେ ଏଇଟା ତ ସାମ୍ନା କରନ୍ତୁ। କୋର୍ଟରେ କାହାକୁ ବି କ୍ଷମା ଦିଆ ଯାଏ ନାହିଁ, ଆପଣ ଜଣେ ବରିଷ୍ଠ ବିଧାୟକ, ମୁଁ ଆପଣଙ୍କୁ ସମ୍ମାନ ଦିଏ। କେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ଖତଉଛନ୍ତି ପାଣ୍ଡିଆନକୁ, ଉ କରିକି ୟେଲୋ କରିକି, ଏଇଟା କ'ଣ ଆପଣ ଦେଖାଯାଉନି? କ'ଣ କ'ଣ ଚାଲିଛି ଏଠି ଓଡ଼ିଶା ରାଜ୍ୟରେ, କ'ଣ ଚାଲିଛି ଏଇଟା? କ'ଣ ପାଣ୍ଡିଆନ ଖତେଇବେ ମାନେ ମୁଖ୍ୟମନ୍ତ୍ରୀ ପାଣ୍ଡିଆନଙ୍କୁ ଖତେଇବେ? ଏଇଟା ଲୋକ ହାସ୍ୟାସ୍ପଦ କରୁଛନ୍ତି, ଇଏ କ'ଣ ଆଜ୍ଞା? ଆପଣ ଦିବ୍ୟଶଙ୍କର ଏତେ ଦିନ ଚୁପ ବସିଲେ କାହିଁକି? ଆଜି ପର୍ଯ୍ୟନ୍ତ ଦିବ୍ୟଶଙ୍କରକୁ କାହିଁକି କଲ୍ ରେକର୍ଡ ଧରାଯାଇନି? କ'ଣ ପାଇଁ ରାୟପୁର ଘର ସିଲ୍ ହେଇନି?